କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ଆରମ୍ଭ ହୋଇଗଲାଣି। ଆଜି ହେଉଛି ପ୍ରଥମ ଦିନ। ଆଜିଠୁ ସମସ୍ତଙ୍କ ଘର ଆଗ ଚଉରାରେ ମୁର୍ଜ ପକେଇବେ 5 ଦିନ ଯାଏଁ। ଆଉ ଆମ ଚଉରାରେ ବି କିଛି ଏଇଭଳି ସୁନ୍ଦର ମୁର୍ଜ ପକେଇଛନ୍ତି। ଆଉ ଯେତେବେଳେ ଆମର ମୁର୍ଜ ପକଉଥିଲେ, ମୁଁ ସେତେବେଳେ ଶୋଇଥିଲି। ମୁଁ ଭାବୁଥିଲି ଉଠିକି ମୁର୍ଜ ପକେଇବି, ମୋର ଚିତ୍ର କରିବି, ହେଲେ ଭୋରୁ ଉଠିବା କଷ୍ଟ, ସେଥିପାଇଁ ମୁଁ ଶୋଇପଡ଼ିବି। ଜୟ ଜଗନ୍ନାଥ ସାଙ୍ଗମାନେ। ତାପରେ ମୁଁ ଶୋଇକି ଉଠି ବ୍ରଶ କରି ଖାଇବାରେ ବସିଲି। ଆଜି ସକାଳର ଖାଇବା ପରଟା ଆଳୁ ଭଜା ଖାଇଦେଲି। ପେଟ ପୁରା ଶାନ୍ତି ଆଉ ମନ ବି ଶାନ୍ତି। ଆଉ ତାପରେ ମୁଁ ଗାଡିକୁ ନେଇ ଚାଲି ଆସିଲି ଦୋକାନକୁ ସଉଦା ନେବାକୁ। ଦୋକାନରେ ପହଞ୍ଚି ମୋ ଜିନିଷ କହିକି ବସିଗଲି। ଆଉ ଏପଟେ ମୁଁ ଦେଖୁଛି ମୋ ଚୁଟି ଦାଢି ବହୁତ ବଢିଗଲାଣି। କାର୍ତ୍ତିକ ମାସଟା କେମିତି ଯିବ, ତାପରେ ଯାଇ କାଟିବି। ତାପରେ ଅରୁଆ ଚାଉଳ ଆଉ ପନିର ଆଉ ମସଲା ନେଇକି ଘରକୁ ଫେରିଲି। ଆଜି ପଞ୍ଚୁକର ଖାଇବା ପନିର ହବ, ଆଉ କଣ ଦରକାର? ଆଉ ଘରେ ଆସି ଯେମିତି ମୁଁ ଚେୟାରରେ ବସିଲି ତ ଆମ ପଣ୍ଡା ମୋ ପଛପଟେ ଆସି ଡରେଇବାରେ ଲାଗିଲାଣି। ଆଉ ସିଏ ଜାଣିନି ମୁଁ କିଏ। ସିଏ ଡରେଇବା ଆରମ୍ଭ କରି କରି ମୁଁ ତାକୁ ଧରି ସାରିଲିଣି। ଆଉ ସିଏ ଆମ୍ବ ପତ୍ରକୁ ମୋଡି ଧୂଆଁ ଉଡେଇବାରେ ଲାଗିଲାଣି। ଆଉ ଆମ ଘର ଆଗରେ ଛେଳି ସବୁ ପଶି ଆସି ଗଛ ଖାଇବାରେ ଲାଗିଛନ୍ତି, ତାଙ୍କୁ ତଡ଼ିକି ଆସିଲି। ଆଜି ଫାଷ୍ଟ ପଞ୍ଚୁକ ଏମିତି କଟିଲା। ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ଆଉ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଫଲୋ କରିଦେବେ।